ମୋ ସାଙ୍ଗ ଆସ୍ଥା ଆଉ ରଜ ପାଇଁ ଫଟୋ ସୁଟ୍ ଚାଲିବ ରେଡି ହେଇଗଲା ରେଡି ହୋଇ ଚାଲୁଛି ହାଇ ମାମା ରେଡି କରିଦେଇଛନ୍ତି ତାପରେ ମୁଁ ରେଡି ହେବି କହନି ଆମେ ତ ନେଇଯାଉଛୁ ଯେ ତାକୁ ରଜ ପାଇଁ ପୁରା ଫଟୋ ସୁଟ୍ ଚାଲିବ ଆଉ ଏବେ ଆମ ଖ୍ୟାତି ରେଡି ସୁଟ୍ ଚାଲିବ ନା ସାଇକେଲ ଗଲେ ଦେଖା ହବ କେ ଜାଣି ତେବେ ହେଲେ ମୁଁ ଆସିଯାଇଛି ଛାତ ଉପରକୁ ଏଇ ଦେଖନ୍ତୁ ନାରାୟଣ ମାଙ୍କ ଛାତ ଉପରେ ଏଠି ଫଟୋ ଫଟୋ ଉଠେଇବା ପାଇଁ ଆସିଗଲି ଆଉ ଦେଖାଉଛି ନଜାରା ତଳେ ତ ବହୁତ ଉଠେଇଲୁ ଏବେ ଟିକେ ନୂଆ ନଜାରାରେ ତ ଟିକେ ଉଠେଇବା ତ ଅଛି ନା ରଜ ପାଇଁ ସ୍ପେଶାଲ ଉଠାଯାଉଛି ଜାଣନ୍ତୁ ଉଠେଇବା ରିଲ୍ସ ବି ବନା ହେବ ଚାଲନ୍ତୁ ଦେଖା ଏ ଦେଖନ୍ତୁ ନାରାୟଣ ଛାତଙ୍କର ନଜାରା ଏଇଟା ଦେଖନ୍ତୁ ଆଣ୍ଡିଙ୍କର ହେଲା ଭେଣ୍ଡି ପଡ଼ି ଫଳିଛି ଆଉ ଏଇଟା ଦେଖନ୍ତୁ ଆମ୍ବ ଗଛ କେତେ ବଡ଼ ବାକି ଗୋଟେ ହିଁ ଆମ୍ବ ଦେଖନ୍ତୁ କେତେ ସୁନ୍ଦର ନଜା ନଜରା କେତେ ସୁନ୍ଦର ସିନେରୀ ଏ ଦେଖନ୍ତୁ ପାଖରେ ଆମ୍ବ କିଛି ଏଇଠି ପାଖେ ଆସିବେ ଚାଲ ଏବେ ଏଇଟା ଉପରେ ଫଟୋ ଉଠା ଆସିବ ଦୌଡ଼ିଲା ଦୌଡ଼ିଲା ଖ୍ୟାତି ଏବେ ଟ୍ୟୁସନ୍ ଟାଇମ୍ ହେଇଗଲା ଆଉ ରେଡି ନାହିଁ ଆସେ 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 ତ ଏବେ ଆମେ ରାତି ହେଇଗଲା ଆଉ ଏବେ ବାହାରିଲୁ ବଜାର ରଜ ପାଇଁ ଖ୍ୟାତି ମାନଙ୍କ ଡ୍ରେସ୍ କିଣିବା ପାଇଁ ତ ଚାଲନ୍ତୁ ଯିବା ବଜାର ଖେଳ ଚାଲିଯିବେ ଏଇ ତାର ହେବ ନା କଟନ୍ ଡ୍ରେସ୍ କଟନ୍ ନାହିଁ ଏଇଟା ବଡ଼ ଲୋକ
वाह पूरा हीरो चुटिया वाह पसंद ला चलो दस टाइम बजे गला आउ आमे आसी गलु एबे जे कि बाजार रो अपमिता रो ड्रेस पूरा खोली बारे लाग पड़ला गंजी ड्रेस पैंट पैंट खाती रासिनी तो मम्मी के बारे में खुशी से जान पड़नी से डिनर करी छी कि नहीं तो अगर हमें बाजार वासी गलो आ बोल देख लो कौन कौन लाइक आने चु मोपन तो किचन में मोपन में हम जाते हैं आ चलो मो पाई सरप्राइज नहीं तुम्हारा सरप्राइज तो ये वीडियो को एडी एंड कोचे ये वीडियो टा भले ले लाइक करिए अपन संग उन को शेयर करिए मत चैनल में नॉन चैनल मत चैनल को सब्सक्राइब करिए ठीक अच्छी मेरे चाव डे बढ़िया आप लोग रे बाय।